परिचय टिके देबे कि मो परिचय ये आगे बना सत्यनंद नाय ये घर ताळपदा पोस्ट ऑफिस क्रेडिट हे पाटणा ब्लॉक है से कुवाट जाईथिले आया घर को कुणिया आछन तो केमजर बाजार को पड़ीथिले ये अच्छा अदा खिरे टांगरी पाखा पाखी बाजार छाड़ी कि आपण केमजर को आई गले ए खिरे टांगरी तो हमर साप्ताहिक हाट है ये तो अठी सोमवार तो पनपरिया मिलियो ने तणि के केमजर बाजार को पड़ीथिले ये अच्छा अब कौन कौन आनले कोई परबे की आया केंजोर बाजार जाईतली साग आनसी आया कोलरा आनसी ता सब कोबी बैंगन धरची और माछटी के भी लेके आसी आया अच्छा केते टका पाखा की पैसा खर्च कले आया पनी परिवार तो 100 टका भीतर हेच आया माछ से आनसी 150 भीतर आया अच्छा अपन सप्ताह को एंती सबले एंती पनी परिवार आनती ना आज नुआ कर ना आज्ञा सप्ताह को एमती पनीपरिया लेकिन आसवा के पाखापाखी सप्ताह को पनीपरिया खर्च हुए सप्ताह को तो आज्ञा 700-800 टाँग भितर खर्च हो अच्छा अच्छा आपन तो एत जिन पचारे आपन को निश्चित जानवा को इच्छा हो परिचय विषय जानवाक इच्छा हो सर टे परिचय दे भल हाँ मो ना हूँ विश्वजय मिश्र मु आपण अंचल सहकारी कृषि अधिकारी हिसाब से कार्यरत अच्छा गोटे कथा कह जदि आप पोषण बगिचा करेंगे ताले सप्ताह को ए बाबद जो खर्च से खर्च को बचे पारे तो से पोषण बगिचा किपर कौन केमी से विषय कहले जानवे तेरे आज तो समय हो गला मोर मध्य अन्य कार्य अच्छी तेरे आसंता का ठीक सका 10 बेले मुझे घर पहुँचबी ए पोषण बगिचा भाव विषय विस्तृत भाव आलोचना करवा क्या सर आस यही तो सर आस नमस्कार आज चलो सर घर को जी आपेक्षा कर सर कल तो कहते पोषण बगिचा विषय पोषण बगिचा कहले कौन बुझाए साधारण आमर पर पोषण निम्ते घर पाखरे जो बाड़ी बगिचा थाए से जो आम पनीपरिया चाष एवं पशुपालन करोषण बगिचा बा न्यूट्रिशनल गार्डन कहा जाए यह अन्य भाषा रे किचन गार्डन बा पाकशाला बगीचा मध्य कहा जाए आमे जो विभिन्न किस्म खाद्य खाई था खाद्य अभाव मेटाप धान बा गहम डाली जातीय फसल एवं तलीय जातीय फसल क्षेत्र उत्पादन करु अन्यान्य पनीपरिया जिनस आम बजार किणिक खाई था बाड़ी उत्पादन कर तेबे ए खाद्य जनित जो खाद्य सार जो दरकार पड़े से खाद्य सार गुड़िक आम पाइबाप बगिचार चाष कर बाड़ी बगिचार चाष कर पोषण बगिचा बोली आम कही था आपण मानी प्रथम प्रश्न है पोषण बगिचा कहले आम कौन बुझा यार उत्तर परिवार पोषण पर घर बाड़ी रे पनीपरिया चाष और पशुपालन करने को आम पोषण बगिचा कहिबा आम अंचल पोषण बगिचापी कौन कौन कर पोषण बगिचापी पनीपरिया गोपालन माछ चाष फल चाष मऊमाछी चाष प्रभृति कर आपण मान द्वितीय प्रश्न है आम अंचल पोषण बगिचापी कौन कौन कर उत्तर है एक पनीपरिया चाष दुई रे गोपालन तीन रे कुकुड़ा और बतक पालन चार रे माछ चाष पांच रे फल चाष छह रे महुमाछी पालन इत्यादि
ସାର୍ ଏ ପୋଷଣ ବଗିଚା କଲେ ଏଥିରୁ କ'ଣ କ'ଣ ଲାଭ ମିଳିପାରିବ? ହଁ, ନିଶ୍ଚିତ ଭାବରେ ବହୁତ କିଛି ଲାଭ ମିଳିବ। ଧରନ୍ତୁ ଆପଣ ବଜାରକୁ ଯାଇକି ପନିପରିବା କିଣିକି ଆଣୁଛନ୍ତି, ନୁହେଁ କି? କେଉଁ ଦିନର ପନିପରିବା ବୋଲି ଆପଣ ଜାଣିପାରୁନାହାନ୍ତି, କିନ୍ତୁ ପୋଷଣ ବଗିଚା କଲେ ତଟକା ପନିପରିବା ଆପଣ ପାଇପାରିବେ। ଏବଂ ବଜାରରୁ ଯେଉଁ ପନିପରିବା କିଣିକି ଆଣୁଛନ୍ତି ସେଥିରେ କିଛି କୀଟନାଶକ ଔଷଧ ପଡ଼ିଛି କି ନା ନାହିଁ ଆପଣ ମଧ୍ୟ ଜାଣିପାରୁନାହାନ୍ତି। ଏମିତି ମଧ୍ୟ ପନିପରିବା କିଣିକି ଆଣୁଥିବେ ଯେଉଁଥିରେ କୀଟନାଶକ ଔଷଧ ପଡ଼ିଥିବ ଏବଂ ତାକୁ ଆପଣ ବ୍ୟବହାର ମଧ୍ୟ କରୁଥିବେ। ଏହାଦ୍ୱାରା କ'ଣ ହେବ ନା ଆମର ଶରୀର କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ନିଜେ ଯଦି ପୋଷଣ ବଗିଚା କରିବେ ତେବେ ଆପଣ ନିଶ୍ଚିତ ଭାବରେ ହେଇପାରିବେ ଯେ ଆପଣଙ୍କ ବଗିଚାରେ ଯେଉଁ ଉତ୍ପାଦିତ ଯେଉଁ ପନିପରିବା ବାହାରୁଛି ସେଥିରେ ନିଶ୍ଚିତ ଭାବରେ କୀଟନାଶକ ଔଷଧ ପଡ଼ିନାହିଁ ଏବଂ ଆପଣ ଶରୀର ମଧ୍ୟ ସେଥିରେ ସୁସ୍ଥ ରହିବ। ତା ଛଡ଼ା ଆପଣ ଯେମିତି କହୁଥିଲେ ଗତକାଲି କହୁଥିଲେ ଯେ ବଜାରକୁ ସବୁବେଳେ ବଜାରରେ ସବୁ ପ୍ରକାର ପନିପରିବା ମିଳୁନାହିଁ, କିନ୍ତୁ ଆପଣଙ୍କର ପରିବାରର ଆବଶ୍ୟକତା ଅନୁଯାୟୀ ଆପଣ ବର୍ଷ ସାରା ପନିପରିବା ଆପଣ ପାଇପାରିବେ। ତା ଛଡ଼ା ଆପଣ କ'ଣ ନା ସଦ୍ୟ ଘରକୁ କୁଣିଆ ଆସୁଛନ୍ତି କିମ୍ବା ପର୍ବପର୍ବାଣି ହେଲା ଆପଣଙ୍କ ଦରକାର ପଡ଼ୁଛି କିଛି ଆମିଷ ଦ୍ରବ୍ୟ ବ୍ୟବହାର କରିବେ, କୁକୁଡ଼ା ଅଣ୍ଡା ହେଉ ବା ଖାସି ମାଂସ ହେଉ ବା କୁକୁଡ଼ା ମାଂସ ହେଉ କିମ୍ବା ମାଛ ହେଉ ସେଗୁଡ଼ିକ ମଧ୍ୟ ଆପଣ ତଟକା ପାଇପାରିବେ ଏବଂ ସଦ୍ୟ ପାଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ଏତଦ୍ ବ୍ୟତୀତ ଆପଣ ଯେଉଁ ପନିପରିବା ବା ସାମଗ୍ରୀ କିଣୁଛନ୍ତି, ଦ୍ରବ୍ୟ କିଣୁଛନ୍ତି, ଖାଇବା ପାଇଁ ଯେଉଁ ଦ୍ରବ୍ୟ କିଣୁଛନ୍ତି ସେଥିପାଇଁ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ପଇସା ଖର୍ଚ୍ଚରୁ ମଧ୍ୟ ବଞ୍ଚାଇ ପାରିବେ। ଏବଂ କୁଣିଆ ଆସିଲା ବେଳେ ତାଙ୍କର ଯେଉଁ ଅତ୍ୟାବଶ୍ୟକ ଆବଶ୍ୟକ ପଡ଼ୁଛି, ଆପଣ ଧାଇଁ ଯାଉଛନ୍ତି ସୁଦୂର କେନ୍ଦୁଝରକୁ ପନିପରିବା ବା ମାଛ ମାଂସ କିଣିବା ପାଇଁ, ସେଥିପାଇଁ ଯେଉଁ ସମୟ ଅପଚୟ କରୁଛନ୍ତି ସମୟରୁ ମଧ୍ୟ ବଞ୍ଚିପାରିବେ। ତା ଛଡ଼ା ଯଦି କିଛି ଅଧିକ ବଳକା ଯଦି କିଛି ରହିଯାଉଛି, ଖାଦ୍ୟ ପଦାର୍ଥ ଉତ୍ପାଦିତ ହେଉଛି ବା ପନିପରିବା ଉତ୍ପାଦିତ ହେଉଛି, ତାକୁ ନିକଟସ୍ଥ ବଜାରରେ ବିକିକି ଆପଣ ମଧ୍ୟ କିଛି ଦୁଇ ପଇସା ରୋଜଗାର କରିପାରିବେ। ଏବଂ ଆପଣଙ୍କର ବଳକା ସମୟ ଯେଉଁ ରହୁଛି, ଯେଉଁ ସମୟରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ହେଉ ବା ପରିବାର ସଦସ୍ୟମାନେ ହେଉ ସମୟ ରହୁଛି, ବଳକା ରହିଯାଉଛି, ସେମାନେ ତାକୁ ଉପଯୋଗ କରିପାରିବେ ଏବଂ ପନିପରିବା ଉତ୍ପାଦିତ କରିପାରିବେ। ତାଛଡ଼ା ଗୋଟେ ସ୍ୱତନ୍ତ୍ର ଆନନ୍ଦ ରହିଛି ଯେ ନିଜ ବଗିଚାରୁ ସଦ୍ୟ ପନିପରିବା ଏବଂ ମାଛ ଉତ୍ପାଦନ କରି ଖାଇବାରେ। ଆପଣମାନଙ୍କ ପାଇଁ ତୃତୀୟ ପ୍ରଶ୍ନଟି, ପୋଷଣ ବଗିଚାର ଉପକାରିତା କ'ଣ? ଏହାର ଉତ୍ତରଟି ହେଲା, ଏକରେ ସୁସ୍ଥ ପରିବାର ପାଇଁ ଆବଶ୍ୟକ ପୋଷଣ ବର୍ଷ ସାରା ଯୋଗାଇଥାଏ, ଦୁଇରେ ତଟକା ପନିପରିବା ତଥା ସଦ୍ୟ ମାଛ ମାଂସ ଅଣ୍ଡା ଇତ୍ୟାଦି ଚାହିଦା ମୁତାବକ ମିଳେ, ତିନିରେ ବଜାରରୁ ଏହିସବୁ କିଣିବାର ଖର୍ଚ୍ଚ କମିଥାଏ, ଚାରିରେ ଗର୍ଭବତୀ ସ୍ତ୍ରୀ ସ୍ତନ୍ୟପାନ କରାଉଥିବା ମା ଓ ଶିଶୁର ପୋଷଣ ପାଇଁ ବିଶେଷ କରି ସହାୟକ ହୁଏ, ପାଞ୍ଚରେ ସମୟର ସୁବିନିଯୋଗ ହୋଇଥାଏ। ସାଧାରଣତଃ ପରିବାରର ସଦସ୍ୟ ସଂଖ୍ୟା, ପରିବାର ବା ଘର ନିକଟରେ ଥିବା ଜମିର ପରିମାଣ ଏବଂ ପରିବାର ସଦସ୍ୟର ରୁଚିଙ୍କ ଅନୁସାରେ ଆମେ ପୋଷଣ ବଗିଚା କରିପାରିବା। ଚାରିରୁ ପାଞ୍ଚ ସଦସ୍ୟ ବିଶିଷ୍ଟ ଗୋଟେ ପରିବାର ପାଇଁ ଯଦି 10 ଡେସିମିଲ୍ ଜମି ବା ବାଡ଼ି ଅଛି ତାହେଲେ ସେ ଆରାମରେ ଗୋଟେ ଆଦର୍ଶ ପୋଷଣ ବଗିଚା କରିପାରିବେ, ଯାହାଦ୍ୱାରା ବର୍ଷ ସାରା ତାଙ୍କର ଯେଉଁ ଖାଦ୍ୟ ଆବଶ୍ୟକତା ରହିଛି ପନିପରିବା ମାଧ୍ୟମରେ, ମାଛ ମାଧ୍ୟମରେ, କୁକୁଡ଼ା ବା ବତକ ପାଳନ ମାଧ୍ୟମରେ ଏବଂ ଗୋପାଳନ କରି ମଧ୍ୟ ସେମାନେ ମେଣ୍ଟାଇ ପାରିବେ। ଏତଦ୍ ବ୍ୟତୀତ ସେମାନେ ଅଧିକ ଯଦି ଅର୍ଥ ଆଦାୟ କରିବାକୁ ଚାହୁଁଥାନ୍ତି ତାହେଲେ ସେମାନେ ମହୁମାଛି ମଧ୍ୟ ଚାଷ କରିପାରିବେ ଏବଂ ଯେଉଁ ଅଳିଆ ଆବର୍ଜନା ମିଳୁଛି ବଗିଚାରୁ ଯାହା ମିଳୁଛି ବା ପରିବାରରୁ ଯାହା ମିଳୁଛି, ଘରରୁ ଯାହା ବାହାରୁଛି, ତାକୁ ନେଇକି ସେମାନେ ଆଦର୍ଶ ଜିଆ ଖତ କୁଣ୍ଡ ପ୍ରସ୍ତୁତ କରି ଖତ ଉତ୍ପାଦନ କରିପାରିବେ, ଯାହାକୁ ସେମାନେ ନିଜ ଜମିରେ ବ୍ୟବହାର କରିପାରିବେ। ତେବେ ଏଥିପାଇଁ ଆମେ ଯେଉଁ ଋତୁ ଅଛି, ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଫସଲ ପର୍ଯ୍ୟାୟ ବା ପନିପରିବା ଜାତୀୟ ଫସଲ ପର୍ଯ୍ୟାୟ କରିପାରିବା। ଏଥିରେ ବିଭିନ୍ନ ପ୍ରକାର ପନିପରିବା, ଫଳ ବଗିଚା, ଫଳ ଗଛ ମଧ୍ୟ ଲଗାଇ ପାରିବା। ତେବେ ଯଦି ଆପଣଙ୍କ ପାଖରେ 10 ଡେସିମିଲ୍ ଜମି ଅଛି ତାହେଲେ ଆମେ ଜମିରେ ଯାଇକି ଭଲ ଭାବରେ ବୁଝାଇ ପାରିବା କେମିତି ଏଇଟା ହେଇପାରୁଛି। ଆପଣଙ୍କର ଏ ଦେଖୁଛନ୍ତି ଜମି ଅଛି, ଏ 10 ଡେସିମିଲ୍ ପାଖାପାଖି ଜମି ଅଛି, ଗୋଟେ 4-5 ସଦସ୍ୟ ବିଶିଷ୍ଟ ପରିବାର ପାଇଁ ଏ 10 ଡେସିମିଲ୍ ଜମିରେ ଆଦର୍ଶ ପୋଷଣ ବଗିଚା ପ୍ରସ୍ତୁତ କରାଯାଇପାରିବ। ସେହି ପରିବାର ପାଇଁ ଏ 10 ଡେସିମିଲ୍ ଜମି ମଧ୍ୟରୁ ଆପଣଙ୍କୁ 3 ଡେସିମିଲ୍ରୁ 3.5 ଡେସିମିଲ୍ ଭିତରେ ଜମିରେ
ଗୋଟେ ପୋଖରୀ ଖନନ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ମାଛ ଚାଷ କରିପାରିବେ। ଏବଂ ଆଉ 6 ଡେସିମିଲ ଜମିରେ ଆପଣ ପଟାଳି ଆକାରରେ କରି ବିଭିନ୍ନ ଛୋଟ ଛୋଟ ପଟାଳି କରି ବିଭିନ୍ନ ପନିପରିବା ଏବଂ ଫସଲ ଲଗାଇ ପାରିବେ। ଏବଂ ଜମିର ଚାରିପଟରେ ଯେଉଁ ଅଛି ବାଡ଼ ଅଛି, ସେ ବାଡ଼ କଡ଼ରେ ଆପଣ ବିଭିନ୍ନ ପ୍ରକାର ଗଛ ଲଗାଇ ପାରିବେ, ଯେମିତିକି ଜମିର ଦକ୍ଷିଣ ପଟ ଏବଂ ଉତ୍ତର ପଟ ଯେଉଁ ଦୁଇ ପଟ ଅଛି, ସେ ଦୁଇ ପଟରେ ଆପଣ ବଡ଼ ବଡ଼ ଗଛ ଲଗାଇ ପାରିବେ। ଜମିର ଚାରିକୋଣରେ ଆପଣ ଆପଣ ଖାଦ୍ୟ ନିମନ୍ତେ ପଣସ ଗଛ, ଆମ୍ବ ଗଛ, ସଜନା ଗଛ ଏବଂ କଦଳୀ ଗଛ ଲଗାଇ ପାରିବେ। ଏବଂ ତା ମଧ୍ୟରେ ଯେ ବାଡ଼ରେ ଅଛି, ଦକ୍ଷିଣ ପଟର ଏବଂ ଉତ୍ତର ପଟର ଯେଉଁ ବାଡ଼ ଅଛି, ସେ ବାଡ଼ରେ ଆପଣ କଦଳୀ ଗଛ, ଅମୃତଭଣ୍ଡା ଗଛ, ଆପଣଙ୍କର ଯଦି ଦରକାର ପଡ଼ୁଛି ସେ ଜାଗାରେ ଆପଣ ବୋଇତାଳୁ ବା କଖାରୁ ତା ଗଛ ଲଗାଇ ପାରିବେ, ଜହ୍ନି ଲଗାଇ ପାରିବେ, କଲରା ଲଗାଇ ପାରିବେ ଏବଂ ଭୃଷୁଙ୍ଗା ପତ୍ର ଗଛ ଯେଉଁ ଅଛି ସେ ଗଛ ମଧ୍ୟ ଲଗାଇ ପାରିବେ। ଆସନ୍ତୁ ଦେଖିବା ଏଠି କରିବା। ଦେଖନ୍ତୁ ଆପଣଙ୍କର ଏ ଯେଉଁ ବଗିଚାଟି ଭଲ ଭାବରେ ସମତଳ କରିଦେଇଛନ୍ତି, ଏ ବଗିଚାଟାକୁ ଆପଣଙ୍କୁ ଛୋଟ ଛୋଟ ପଟାଳି କରିବାକୁ ପଡ଼ିବ। ଏବଂ ପଟାଳି ମଝିରେ ନିଶ୍ଚିତ ଭାବରେ କିଛି ଫାଙ୍କା ଜାଗା ରଖିବେ ଚଲାବୁଲା କରିବା ପାଇଁ, ଯେମିତିକି ଆପଣଙ୍କର ଯେଉଁ କାମ କରିବାର ଅଛି, ବଗିଚା କାମ କରିବାର ଅଛି, ଯେମିତିକି ଆପଣ ସାର ଦେବେ କି ଔଷଧ ପକାଇବେ କିମ୍ବା ଅନାବନା ଘାସ ବାଛିବେ ପାଣି ଦେବେ, ସେଥିପାଇଁ ଯିବା ଆସିବା କରିବା ପାଇଁ ମଝିରେ ଆପଣ ପାଦଚଲା ରାସ୍ତା ଭଳିଆ ରଖିବେ। ଏବଂ ପଟାଳି ଏବଂ ସମୁଦାୟ ଜମିଟାକୁ ଆପଣ ଛୋଟ ଛୋଟ ପଟାଳିରେ 10ରୁ 12ଟି ପଟାଳିରେ ଆପଣ ଭାଗ କରନ୍ତୁ। ଆପଣ ତ ପଟାଳିକୁ ଏମିତି ଭାଗ ଭାଗ କରି ଚାଲିଲେ ଏ ପଟାଳିରେ ବିଭିନ୍ନ ପନିପରିବା ଲଗାଇବାକୁ ପଡ଼ିବ। ଧରନ୍ତୁ ପ୍ରଥମ ପଟାଳିରେ ଆପଣ ଲଗାଇଲେ ବାଇଗଣ ଲଗାଇଲେ, ଦ୍ୱିତୀୟ ପଟାଳିରେ ଆପଣ ଅନ୍ୟ କିଛି ଫସଲ ଲଗାଇବେ, ଯେମିତିକି ଆପଣଙ୍କର ହେଲା ମୂଳା ହେଲା କିମ୍ବା ଗାଜର ହେଲା, ଏଗୁଡ଼ିକ ଲଗାଇବେ। ତୃତୀୟ ପଟାଳିରେ ଆପଣ ବିଲାତି ବାଇଗଣ ଲଗାଇ ପାରିବେ। ଚତୁର୍ଥ ପଟାଳିରେ ଆପଣ ଫୁଲକୋବି ହେଲା, ଝୁଡ଼ଙ୍ଗ ହେଲା କିମ୍ବା କଲରା ହେଲା, ଏଗୁଡ଼ିକ ଲଗାଇ ପାରିବେ। ପଞ୍ଚମ ପଟାଳିରେ ପୁଣି ଆପଣ ଯଦି ଚାହୁଁଛନ୍ତି ଆଳୁ ଲଗାଇ ପାରିବେ ଏବଂ ଅନ୍ୟାନ୍ୟ ଯେଉଁ ପନିପରିବା ଅଛି ସେ ପନିପରିବା ମଧ୍ୟ ଲଗାଇ ପାରିବେ। କିନ୍ତୁ ଗୋଟେ ଧ୍ୟାନ ଦେବେ ଯେ ପଟାଳି ପାଖାପାଖ ପଟାଳିରେ ଆପଣ ବାଇଗଣ, ଆଳୁ, ବିଲାତି ବାଇଗଣ କିମ୍ବା ଲଙ୍କା କରିବେ ନାହିଁ। କାହିଁକି ନା ଏଗୁଡ଼ିକ ସବୁ ହେଉଛି ଏକ ପରିବାରର ସଦସ୍ୟ, ତେଣୁ ଏ ପରିବାର ଏ ସଦସ୍ୟମାନଙ୍କୁ ଭିତରୁ ଯଦି କୌଣସି ଗୋଟିଏ ଫସଲକୁ ଗୋଟିଏ ରୋଗ ଲାଗେ ତେବେ ଅନ୍ୟ ଫସଲକୁ ଏଇଟା ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ତେଣୁ କେବେ ବି ଆପଣ ସେହି ଫସଲ ପାଖାପାଖି ଲଗାଇବେ ନାହିଁ ଏବଂ ଦୁଇଟି ଫସଲ ମଧ୍ୟରେ ସମାନ ସଦସ୍ୟ ବିଶିଷ୍ଟ ଦୁଇଟି ଫସଲ ମଧ୍ୟରେ ଅନ୍ୟ କୌଣସି ଫସଲ ଲଗାଇବାକୁ ଚେଷ୍ଟା କରିବେ। ତା ଛଡ଼ା ଆପଣ ଏ ଯେଉଁ ଶାଗ ପଟାଳି ବି ନିଶ୍ଚିତ ଭାବରେ କରିବେ ଏବଂ ଶାଗ ପଟାଳି କଲାବେଳେ ଆପଣ ଯେଉଁ ବଡ଼ ପଟାଳିଟା ନେଇଛନ୍ତି ତାକୁ ଶାଗ ପଟାଳି କରିବେ, ତାକୁ ତିନି ଭାଗ କରିବେ। ଏବଂ ପ୍ରତି କିଆରିରେ ବା ପ୍ରତି ସବ ସବ ପଟାଳିରେ ଛୋଟ ଛୋଟ ପଟାଳିରେ ଶାଗ ପଟାଳି ମଧ୍ୟରୁ ଯେଉଁ ଛୋଟ ଛୋଟ ପଟାଳି କଲେ ସେଥିରେ 15 ଦିନ ବା 15ରୁ 20 ଦିନ ବ୍ୟବଧାନରେ ଶାଗ ବୁଣିବେ। ତାଦ୍ୱାରା କ'ଣ ହେବ ନା ଆପଣ ମାସଯାକ ବା ବର୍ଷକ ଯାକ ଆପଣ ଶାଗ ପାଇପାରିବେ। ଆପଣଙ୍କର ଯେଉଁ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଏଠି ଯେମିତି ଆପଣ ପିଆଜ ଲଗାଇଛନ୍ତି, ସେପଟେ ଯେମିତି ରସୁଣ ଲଗାଇଛନ୍ତି, ସେମିତି ଆପଣ ମଧ୍ୟ ଲଙ୍କା ଗଛ ଲଗାଇ ପାରିବେ। ଯେଉଁ ଜାଗାରେ ଆପଣଙ୍କର ହାତ ଧୁଆ ପାଣି ହେଉଛି ବା ପାଣି ୱେଷ୍ଟ ଛାଡ଼ୁଛନ୍ତି ସେଇ ଜାଗାରେ ପାଣିର ଆବଶ୍ୟକତା ବେଶୀ କିଛି ନାହିଁ, କିନ୍ତୁ ପାଣି ଆପଣ ହାତ ଧୁଆ ପାଣି ଛାଡ଼ୁଛନ୍ତି ବା ପନି ଗଛର ପାଣି ଫୋପାଡ଼ୁଛନ୍ତି, ସେଇ ଜାଗାରେ ଆପଣ 2-4 ମୁନ୍ଦା ଯଦି ଲଙ୍କା ଲଗାଇଦେବେ, ଲଙ୍କା ଗଛ ଲଗାଇଦେବେ, ତାହେଲେ ଆପଣଙ୍କ ଆବଶ୍ୟକତା ପୂରଣ ହୋଇପାରିବ। ଯେଉଁ ବଡ଼ ବଡ଼ ଗଛ ଆପଣଙ୍କର ବାଡ଼ିର ବାଉଣ୍ଡ୍ରିରେ ବା ବାଡ଼ି କଡ଼ରେ ଯେଉଁ ଲଗାଇଲେ, ଡାହାଣ ପଟ ହେଉ ଏବଂ ଉତ୍ତର ପଟରେ ହେଉ ଲଗାଇଲେ, ସେ ଗଛ ମୂଳରେ ଆପଣ ହଳଦୀ ଏବଂ ଅଦା ଲଗାଇ ପାରିବେ। ତାଦ୍ୱାରା ଲଗାଇଲେ କ'ଣ ହେବ ନା ଆପଣଙ୍କର ଯେଉଁ ହଳଦୀ ଆଉ ଅଦାର ଆବଶ୍ୟକତା ଅଛି ସେଇଟାକୁ ମଧ୍ୟ ମେଣ୍ଟେଇ ପାରିବେ। ଏତଦ୍ ବ୍ୟତୀତ ଆପଣ ଯେଉଁ ବାଡ଼ି କଡ଼ରେ ଆପଣ ଯେମିତି ଲଗାଇବେ ଅମୃତଭଣ୍ଡା ଗଛ ଲଗାଇବେ, 6-8 ଫୁଟରୁ 10 ଫୁଟ ବ୍ୟବଧାନରେ ଅମୃତଭଣ୍ଡା ଗଛ ଲଗାଇବେ, ସେମିତି 5 ଫୁଟରୁ 6 ଫୁଟ ବ୍ୟବଧାନରେ ଆପଣ କଦଳୀ ଗଛ ଲଗାଇ ପାରିବେ ଏବଂ ସେ ଗଛ ମଝିରେ ମଧ୍ୟ ଦୁଇଟି ଗଛ ମଝିରେ ମଧ୍ୟ ଆପଣ ଯଦି ସୁବିଧା ଅଛି ତାହେଲେ ସେ ଜାଗାରେ ଆପଣ ବୋଇତାଳୁ ଗଛ ହେଉ ବା ଆପଣଙ୍କର କଲରା ହେଉ ବା ଜହ୍ନି ହେଉ ଏଗୁଡ଼ିକ ଲଗାଇ ପାରିବେ ଏବଂ ଆବଶ୍ୟକତା ପାଇଁ ଆପଣ ଭୃଷୁଙ୍ଗ ପତ୍ର ମଧ୍ୟ ଲଗାଇ ପାରିବେ। ପ୍ରାଣୀଜ ଖାଦ୍ୟ ସାର ପାଇଁ ଆମକୁ ନିଶ୍ଚିତ ଭାବରେ ଗାଈ କ୍ଷୀର, କୁକୁଡ଼ା ଅଣ୍ଡା, ମାଛ ଏବଂ ଖାସି ମାଂସ ବା କୁକୁଡ଼ା ମାଂସ ଉପରେ ନିର୍ଭର କରିବାକୁ ପଡ଼ିବ। ସାଧାରଣତଃ ଗୋଟିଏ 4-5 ସଦସ୍ୟ ବିଶିଷ୍ଟ ପରିବାର ପାଇଁ ଯଦି ଆମେ 2ଟି ଦୁଧାଳୀ ଗାଈ ରଖିବା ତାହେଲେ ଆମର କ୍ଷୀରର ଯେଉଁ ଆବଶ୍ୟକତା ଅଛି ସେ କ୍ଷୀରର ଆବଶ୍ୟକତା ଆମେ ମେଣ୍ଟେଇ ପାରିବା। ଏଥିପାଇଁ ପାଖାପାଖି ଆମକୁ ବର୍ଷକୁ
5,000 ଟଙ୍କା 4,000ରୁ 5,000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। 3 ଡେସିମିଲ ଜମିରେ ମାଛ ଚାଷ କରିବାକୁ ହେଲେ 3-4 ମାସ ଅନ୍ତରରେ 20ଟି ଲେଖାଏଁ ଇୟର୍ଲିଂ ପୋଖରୀରେ ଛାଡ଼ିବାକୁ ପଡ଼ିବ ଏବଂ ଏଥିପାଇଁ ମାଛ ପିଛା ତାର ଖାଦ୍ୟ ବାବଦକୁ ଏବଂ ଔଷଧପତ୍ର ବାବଦକୁ ପାଖାପାଖି 50 ଟଙ୍କା ହିସାବରେ ବର୍ଷକୁ ଆମେ 2,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 4-5 ସଦସ୍ୟ ବିଶିଷ୍ଟ ପରିବାର ପାଇଁ ଆମକୁ ଯଦି 50ଟା କୁକୁଡ଼ା ଆମେ ରଖିବା ତାହେଲେ ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟେଇ ପାରିବା। ସାର୍ ଖର୍ଚ୍ଚ ବାର୍ଚ୍ଚ ଯାଇ ଏଥିରେ କେତେ ଲାଭ ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ 5 ପରିବାର ବିଶିଷ୍ଟ ସଦସ୍ୟ ଅଛନ୍ତି ତାଙ୍କର ଗୋଟେ ସପ୍ତାହ ପାଇଁ ପାଖାପାଖି ଆମେ ଦିନକୁ ଯଦି ଗୋଟିଏ ଦିନ ବା ସପ୍ତାହ ଭିତରେ ଗୋଟିଏ ଦିନ ଯଦି ଆମେ ମାଛ ଖାଆନ୍ତି ଏବଂ ଗୋଟିଏ ଦିନ ଯଦି ଆମେ କୁକୁଡ଼ା ମାଂସ ହେଉ ବା ଖାସି ମାଂସ ଖାଆନ୍ତି ଏବଂ 2 ଦିନ କରି ଯଦି ଆମେ ଅଣ୍ଡା ଖାଆନ୍ତି ଏବଂ ଦିନ ପ୍ରତି ଯଦି 1 ଲିଟର କ୍ଷୀରର ଆବଶ୍ୟକତା ହୁଏ ଏବଂ ପନିପରିବାକୁ ମିଶାଇଲେ ଆମକୁ ପାଖାପାଖି ସପ୍ତାହକୁ 900 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏମିତି ହିସାବ କଲେ ଆପଣଙ୍କୁ ବର୍ଷକୁ ପାଖାପାଖି 46,800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 10 ଡେସିମିଲ ଜମି ପରିମିତ ବାଡ଼ିରେ ଯଦି ଆପଣ ପୋଷଣ ବଗିଚା କରନ୍ତି ତାହେଲେ ପନିପରିବା ଚାଷ ପାଇଁ ବର୍ଷକୁ ପାଖାପାଖି 4,000 ଟଙ୍କା, କୁକୁଡ଼ା ପାଳନ ପାଇଁ 2,500 ଟଙ୍କା, ଗାଈ ପାଳନ ପାଇଁ 5,500 ଟଙ୍କା, ମାଛ ଚାଷ ବାବଦକୁ 2,000 ଟଙ୍କା, ଏମିତି କରି ସମୁଦାୟ ଗୋଟେ ବର୍ଷକୁ ପାଖାପାଖି 14,000 ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ ହିସାବ କଲେ ଆପଣଙ୍କୁ 32,800 ଟଙ୍କାର ଲାଭ ମିଳିପାରିବ। ତେଣୁ ଯଦି ଆପଣ ପୋଷଣ ବଗିଚା କରନ୍ତି ଆପଣ 32,800 ଟଙ୍କା ଆପଣ ବଞ୍ଚେଇ ପାରିବେ ଏବଂ ଆପଣଙ୍କର ପିଲାଙ୍କର ପ୍ରତିପୋଷଣରେ ଏଟାକୁ ଖର୍ଚ୍ଚ କରିପାରିବେ। ସାର୍, ଆପଣ ତ ଯେଉଁ ଆମକୁ ପୋଷଣ ବଗିଚା ବିଷୟରେ କହିଲେ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବୁଝେଇଦେଲେ, ତ ଆମେ ଆଜ୍ଞା କରିବୁ ଆଉ ଆପଣ ମଝିରେ ମଝିରେ ଆସିକି ଟିକେ ଦେଖିକି ଯିବେ ଆଜ୍ଞା। ନିଶ୍ଚିତ ଭାବରେ ଆପଣ କରନ୍ତୁ, ମୁଁ କିଛି ଦିନ ବ୍ୟବଧାନରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି, ଆପଣ ଦେଖିଦେଇଯିବି ଏବଂ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେବି। ଆଜ୍ଞା, ରହିଲି। ଆଜ୍ଞା, ନମସ୍କାର। ମୋର ଏଇ ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜର ଜମିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୋଷଣ ବଗିଚା କରିବା ସଙ୍ଗେ ସଙ୍ଗେ ପରିବାରର ଖାଦ୍ୟ ଆବଶ୍ୟକତାକୁ ମେଣ୍ଟାନ୍ତୁ।